ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ଗତଥର ଟାଇମ୍ ନେଇଥିଲେ ଇନଷ୍ଟ୍ରକ୍ସନ୍ ନେବାକୁ, ସେ ଆପିୟର୍ କରିକି ଏହା କହିଲେ କି ସେମାନେ ଇନଫ୍ରାଷ୍ଟ୍ରକ୍ଚର୍ ଭିତ୍ତିଭୂମିଟାକୁ ଷ୍ଟ୍ରେନ୍ଦେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଜନସାଧାରଣ କେନ୍ଦ୍ର ବନାଉଛନ୍ତି, ଆଉ ବହୁତ ଅନ୍ୟ ଜିନିଷ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆଜି ପାଇଁକି ସେମାନେ ଏଇଟା କୋର୍ଟରେ ଅଣ୍ଡରଟେକିଂ ଦେଇଛନ୍ତି କି ଏ ଟାଇମ୍ ଲାଇନ୍ଟା ଯେଉଁଟା ଆଜି ଲାଷ୍ଟ ଥିଲା ସେଟା ମାସେ ଘୁଞ୍ଚିଲା। ହିୟରିଂ ପୁଣି କ'ଣ ରହିଛି ଏବଂ ସେ ସରକାର ପକ୍ଷରୁ କ'ଣ ସିଏ କହିଛନ୍ତି? ଏହା ହିଁ କହିଲେ କି ମାସେ ଘୁଞ୍ଚିଲା, ଆଉ ମାସେ ଘୁଞ୍ଚିଲା ପରେ ନେକ୍ସଟ ହିୟରିଂ 26 ଅକ୍ଟୋବରକୁ ରହିଛି। ବ୍ୟବସ୍ଥା କରାଯାଉଛି, ଯେହେତୁ ଏତେ ଯେଉଁ ସଂଖ୍ୟାରେ ଆପ୍ଲାଏ ହେଉଛି ଦେଇପାରୁନାହାନ୍ତି, ସେମାନେ ଠିକ୍ ସେ ନମ୍ବର ପ୍ଲେଟ୍ ଠିକ୍ ସମୟରେ ଦେଇପାରୁନାହାନ୍ତି, ତେଣୁ ସରକାର କ'ଣ ତା ପାଇଁ ଯୋଜନା କରୁଛନ୍ତି, କିଭଳି ଲୋକଙ୍କୁ ଶୀଘ୍ର ନମ୍ବର ପ୍ଲେଟ୍ ଦିଆଯିବ ତା ପାଇଁ କ'ଣ ଯୋଜନା କରୁଛନ୍ତି? ଜନସାଧାରଣ କେନ୍ଦ୍ର ମାନେ ରଖିବେ, ଜନସେବା କେନ୍ଦ୍ର, ଆଉ ସେଇଟା ରଖିଲା ପରେ ଅନ୍ୟାନ୍ୟ ଜାଗାରେ ରୁରାଲ୍ସରେ ମୋଷ୍ଟଲି ସେମାନେ ଚେଷ୍ଟା କରିବା କେମିତି ଅନଲାଇନ୍ ଆପ୍ଲିକେସନ୍ଟା ହେଇପାରୁ ଆଉ ଏଇଟାକୁ କ୍ୟାରି ଆଉଟ୍ କରାଯାଇପାରୁ। ରୁରାଲ୍ ମଧ୍ୟ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଛି, ସେଇଟା ଆଜ୍ଞା ସରକାର ଏଇଟାର ଏବେ ଚେଷ୍ଟା କରୁଛି, ସେଇଥିପାଇଁ କି ଏଇଟାକୁ 26 ଅକ୍ଟୋବରକୁ ରଖାଯାଇଛି। ଦେଖିବା ଆଗାମୀ ଡେଟ୍ରେ କ'ଣ ହେଉଛି, କାରଣ କୋର୍ଟ ଏଇଆ ଜାଣିବାକୁ ଚାହିଁଥିଲେ ସେଥିପାଇଁ କି ସେଇଟା ମାସେ ଘୁଞ୍ଚା ହେଲା, ଆଉ 26 ତାରିଖକୁ ରହିବ। ସେମାନେ ଅପଡ଼େଟ୍ ଦେବେ ଆଜ୍ଞା କ'ଣ କ'ଣ ସେମାନେ କରିଛନ୍ତି। ଆପଣଙ୍କ ପାଖରେ ଯୁକ୍ତି କ'ଣ ପଡ଼ାଏ? ଆମ ପାଖରେ ପ୍ରଥମ ଯୁକ୍ତି ତ ଏଇଟା ଥିଲା କି ଆମର ଡିସେମ୍ବର ଯାକେ ଏବେ କିଛି ସ୍ଲଟ୍ ବୁକିଂ ନାହିଁ ଆଭେଲେବଲ୍, ଯେଉଁଟା ଅନଲାଇନ୍ ଦେଖାଉନି, ତ କୋର୍ଟ କହିଲେ କି ମାସେ ଯେଉଁ ସେମାନେ ଟାଇମ୍ ନେଉଛନ୍ତି ଆଉ 26 ତାରିଖ ଭିତରେ ସେମାନେ ଅପଡ଼େଟ୍ ଦିଅନ୍ତୁ, ତାପରେ ଆଗାମୀ ଡିସିସନ୍ ଦେବେ। ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ଗତଥର ଟାଇମ୍ ନେଇଥିଲେ ଇନଷ୍ଟ୍ରକ୍ସନ୍ ନେବାକୁ, ସେ ଆପିୟର୍ କରିକି ଏହା କହିଲେ କି ସେମାନେ ଇନଫ୍ରାଷ୍ଟ୍ରକ୍ଚର୍ ଭିତ୍ତିଭୂମିଟାକୁ ଷ୍ଟ୍ରେନ୍ଦେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଜନସାଧାରଣ କେନ୍ଦ୍ର ବନାଉଛନ୍ତି, ଆଉ ବହୁତ ଅନ୍ୟ ଜିନିଷ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆଜି ପାଇଁକି ସେମାନେ ଏଇଟା କୋର୍ଟରେ ଅଣ୍ଡରଟେକିଂ ଦେଇଛନ୍ତି କି ଏ ଟାଇମ୍ ଲାଇନ୍ଟା ଯେଉଁଟା ଆଜି ଲାଷ୍ଟ ଥିଲା ସେଟା ମାସେ ଘୁଞ୍ଚିଲା। ହିୟରିଂ ପୁଣି କ'ଣ ରହିଛି ଏବଂ ସେ ସରକାର ପକ୍ଷରୁ କ'ଣ ସିଏ କହିଛନ୍ତି? ଏହା ହିଁ କହିଲେ କି ମାସେ ଘୁଞ୍ଚିଲା, ଆଉ ମାସେ ଘୁଞ୍ଚିଲା ପରେ ନେକ୍ସଟ ହିୟରିଂ 26 ଅକ୍ଟୋବରକୁ ରହିଛି। ବ୍ୟବସ୍ଥା କରାଯାଉଛି, ଯେହେତୁ ଏତେ ଯେଉଁ ସଂଖ୍ୟାରେ ଆପ୍ଲାଏ ହେଉଛି ଦେଇପାରୁନାହାନ୍ତି, ସେମାନେ ଠିକ୍ ସେ ନମ୍ବର ପ୍ଲେଟ୍ ଠିକ୍ ସମୟରେ ଦେଇପାରୁନାହାନ୍ତି, ତେଣୁ ସରକାର କ'ଣ ତା ପାଇଁ ଯୋଜନା କରୁଛନ୍ତି, କିଭଳି ଲୋକଙ୍କୁ ଶୀଘ୍ର ନମ୍ବର ପ୍ଲେଟ୍ ଦିଆଯିବ ତା ପାଇଁ କ'ଣ ଯୋଜନା କରୁଛନ୍ତି? ଜନସାଧାରଣ କେନ୍ଦ୍ର ମାନେ ରଖିବେ, ଜନସେବା କେନ୍ଦ୍ର, ଆଉ ସେଇଟା ରଖିଲା ପରେ ଅନ୍ୟାନ୍ୟ ଜାଗାରେ ରୁରାଲ୍ସରେ ମୋଷ୍ଟଲି ସେମାନେ ଚେଷ୍ଟା କରିବା କେମିତି ଅନଲାଇନ୍ ଆପ୍ଲିକେସନ୍ଟା ହେଇପାରୁ ଆଉ ଏଇଟାକୁ କ୍ୟାରି ଆଉଟ୍ କରାଯାଇପାରୁ। ରୁରାଲ୍ ମଧ୍ୟ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ରହୁଛି, ସେଇଟା ଆଜ୍ଞା ସରକାର ଏଇଟାର ଏବେ ଚେଷ୍ଟା କରୁଛି, ସେଇଥିପାଇଁ କି ଏଇଟାକୁ 26 ଅକ୍ଟୋବରକୁ ରଖାଯାଇଛି। ଦେଖିବା ଆଗାମୀ ଡେଟ୍ରେ କ'ଣ ହେଉଛି, କାରଣ କୋର୍ଟ ଏଇଆ ଜାଣିବାକୁ ଚାହିଁଥିଲେ ସେଥିପାଇଁ କି ସେଇଟା ମାସେ ଘୁଞ୍ଚା ହେଲା, ଆଉ 26 ତାରିଖକୁ ରହିବ। ସେମାନେ ଅପଡ଼େଟ୍ ଦେବେ ଆଜ୍ଞା କ'ଣ କ'ଣ ସେମାନେ କରିଛନ୍ତି। ଆପଣଙ୍କ ପାଖରେ ଯୁକ୍ତି କ'ଣ ପଡ଼ାଏ? ଆମ ପାଖରେ ପ୍ରଥମ ଯୁକ୍ତି ତ ଏଇଟା ଥିଲା କି ଆମର ଡିସେମ୍ବର ଯାକେ ଏବେ କିଛି ସ୍ଲଟ୍ ବୁକିଂ ନାହିଁ ଆଭେଲେବଲ୍, ଯେଉଁଟା ଅନଲାଇନ୍ ଦେଖାଉନି, ତ କୋର୍ଟ କହିଲେ କି ମାସେ ଯେଉଁ ସେମାନେ ଟାଇମ୍ ନେଉଛନ୍ତି ଆଉ 26 ତାରିଖ ଭିତରେ ସେମାନେ ଅପଡ଼େଟ୍ ଦିଅନ୍ତୁ, ତାପରେ ଆଗାମୀ ଡିସିସନ୍ ଦେବେ।